भारत माता की जय श्री राम, जय जय श्री राम। सर्वप्रथमे बरगढ़ एवं पश्चिम ओडिशार आराध्य देवी माँ समलेश्वरी देवी को मोर कोटि कोटि प्रणाम एवं पश्चिम ओडिशार महाप्रभु नरसिंहदेव को मोर कोटि कोटि प्रणाम। आज माननीय यशस्वी प्रधानमंत्री द्वारा जो चाषी भाई मानू पीएम किसान उत्सव दिवसर शुभ अवसर ये जो भव्य कार्यक्रम आयोजन आमर ये बरगढ़ ठारे आरंभ करा जायछि। आउ यही शुभ अवसर आज सभा मंच रे उपस्थित थिबा नूतन भाव रे दायित्व नहीं एक जनतांकर लोकप्रिय सरकार एवं से सरकार रो आज दायित्व नहीं ए अंचल जड़े लोकप्रिय नेता तथा ओडिशा सरकारंकर उप मुख्यमंत्री श्री कनकवर्धन सिंह देव महाशय आज मंचरे बसिथिबा बरगढ़ प्रिय सांसद तथा सारा ओडिशार जड़े विशिष्ट कृषक नेता हिसाब रे आज समस्तंकर लोकप्रिय हो पारिथिबा आमर बरगढ़ सांसद प्रदीप पुरोहित महाशय बरगढ़ लोकप्रिय विधायक श्री अश्वनी षडंगी महाशय विजयपुर विधायक सनत गटिया महाशय भटलीर युव विधायक हिराशीष आचार्य महाशय पताबिरार मान्यवर विधायक निहार महानंद महाशय ये आरडीसी पश्चिम ओडिशार दायित्व नहीं आम आरडीसी श्रीकांत पृष्टि महाशय जिलापाल आदित्य गोयल महाशय पूर्वतन सांसद प्रभात सिंह महाशय भारतीय जनता पार्टी जिला सभापति अरूपानंद साहू महाशय एवं पद्मपुर विधायक प्रार्थी लड़ी श्री गोवर्धन भोई महाशय संबलपुर रेंगाली लड़ी एवं पूर्वतन विधायक जिलार दायित्व नहीं नाउरी नायक महाशय मिल्क यूनियन सोसाइटी सभापति सुरेश्वर सतपति महाशय एवं आउ जड़े ये बरगढ़ को भल पाउथबा समाजसेवी हिसाब से काम करथबा डॉक्टर मुरली कृष्णा महाशय मंचासीन अन्य अतिथि वृंद एटी उपस्थित थिबा बरगढ़ नुआ सरकार को आनी एवं बहु आशा नहीं आज गोटे परिवर्तन करी भला सरकार को परिवर्तन करी नुआ सरकार गठन करी डबल इंजिन सरकार आनिबारे सबुठारु अधिक गुरुदायित्व नहीं ये बरगढ़ जिलार समस्त मोर भाई भाई मान को
ମୁଁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ଏ ଭବ୍ୟ ସମାରୋହରେ ଆଜି ଯେଉଁ ଚାଷୀ ଭାଇମାନଙ୍କୁ ଯେଭଳି ଭାବରେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆପଣମାନଙ୍କୁ ଏ PM କିଷାନ ଉତ୍ସବ ଦିବସରେ ସ୍ୱାଗତ ଜଣାଇଲେ ଏବଂ ଚାଷୀମାନଙ୍କୁ ତାଙ୍କୁ ସଶକ୍ତିକରଣ କରିବା ପାଇଁ ଯେଭଳି ଭାବରେ ଆଜି ଅନେକ ପରିବର୍ତ୍ତନର ଏବଂ ଅନେକ ବିକାଶର ଏବଂ ଅନେକ ଚାଷୀ ଭାଇମାନଙ୍କୁ ଆଗକୁ ନେବା ପାଇଁ ଯେଭଳି ଭାବରେ ସଂକଳ୍ପବଦ୍ଧ ହୋଇ କାମ କରିବାର ଯେଉଁ ପ୍ରକ୍ରିୟାକରଣ ଆରମ୍ଭ କରିଛନ୍ତି ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ସମସ୍ତ ଚାଷୀ ଭାଇମାନେ ଉପକୃତ ହୋଇପାରିବେ। ଆପଣମାନେ ସମସ୍ତେ ବହୁ ଆଶା ଭରସା କରିଛନ୍ତି ଏ ନୂଆ ସରକାରକୁ ଏବଂ ଆଗରୁ ମଧ୍ୟ ଆପଣମାନେ ପ୍ରତିଶ୍ରୁତି ଦେଇଥିଲେ ଯେତେବେଳେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ମାନନୀୟ ମୋଦିଜୀ ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ଡବଲ ଇଞ୍ଜିନ ସରକାର କରିବା ପାଇଁ ଅନୁରୋଧ କରିଥିଲେ ଆଉ ଆପଣମାନେ ସେ ଅନୁରୋଧକୁ ରକ୍ଷା କରି ଆଜି ଡବଲ ଇଞ୍ଜିନର ସରକାର ଓଡ଼ିଶାକୁ ଦେଇଛନ୍ତି ଏବଂ ତାହା ମଧ୍ୟ ଆଜି ଏ ବରଗଡ଼ର ଆଜିର ଏ ସମାବେଶରୁ ଜଣାପଡ଼ୁଛି ଏବଂ ଆଜି ଏ ବରଗଡ଼ର ଆଜି ଏ ଚାଷୀ ଯେଉଁ ସଭାମଞ୍ଚ ହେଇଛି ଏବଂ ଏ ସଭାମଞ୍ଚରେ ଉପସ୍ଥିତ ଥିବା ଆଜି ଆମର ସମସ୍ତ ଅତିଥି ସାଂସଦ ବିଧାୟକ ଏବଂ ଆଜି ଏ ମଞ୍ଚର ଯେଉଁ ଉତ୍ସାହ ଉଦ୍ଦୀପନା ଦେଖାଯାଇଛି ସେଥିରୁ ଜଣାପଡ଼ୁଛି। ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହେଁ। ମୁଁ ପହଞ୍ଚିବାରେ ଟିକେ ବିଳମ୍ବ ହେଲା। ଭୁବନେଶ୍ୱରରେ ପାଗ ପ୍ରତିକୂଳ ଥିବାରୁ ହେଲିକପ୍ଟର ଯଥା ସମୟରେ ଟେକ୍ଅଫ୍ କରିପାରିଲା ନାହିଁ। ସେଥିପାଇଁ ଆମକୁ ଅଧିକ ପାଖାପାଖି 45 ମିନିଟ୍ରୁ ଅଧିକ ସମୟ ଲାଗିଲା ଏବଂ ପହଞ୍ଚିବାରେ ସେଥିପାଇଁ ଟିକେ ବିଳମ୍ବ ହେଲା। କିନ୍ତୁ ଆପଣମାନେ ସମସ୍ତେ ଏତେ ଖରାରେ ଏତେ ଗରମରେ ମଧ୍ୟ ଅତି ଆଗ୍ରହ ସହକାରେ ଭଲ ପାଉଥିବା ନୂଆ ସରକାରକୁ ଭଲ ପାଉଥିବା ନୂଆ ଜନତାମାନଙ୍କର ସରକାରକୁ ଆପଣମାନଙ୍କର ଅତି ପ୍ରିୟ ସେଇ ପିପୁଲ CMକୁ ଅପେକ୍ଷା କରିକରି ଆଜି ଯେଭଳି ଭାବରେ ଏ ସରକାରକୁ ଅଧିକ ଉତ୍ସାହିତ କରିଛନ୍ତି ମୁଁ ଆପଣମାନଙ୍କ ନିକଟରେ ଚିରଋଣୀ ଏବଂ ବହୁତ ବହୁତ ଧନ୍ୟବାଦ ପ୍ରଦାନ କରୁଛି। ଆଜି ଅନେକ ସଭାମଞ୍ଚରେ ଥିବା ଆମର ଅତିଥିମାନେ ଅନେକ କଥା ଆପଣମାନଙ୍କର ପାଖରେ ରଖିଲେ ଏବଂ ଆପଣମାନେ ଯେଉଁ ପ୍ରତିଶ୍ରୁତି ମାଗିଥିଲେ ଯେଉଁ ଦାବି ରଖିଥିଲେ ଭାରତୀୟ ଜନତା ପାର୍ଟି ନିକଟରେ ସରକାରଙ୍କ ଦ୍ୱାରା ଏବଂ ତାହା ଦ୍ୱାରା ଚାଷୀର ଲାଭ ହେଉନାହିଁ। ସେଥିପାଇଁ ରାଜ୍ୟ ସରକାର 100 ଟଙ୍କା ବୋନସ୍ ଦେବେ ବୋଲି କହିଥିଲେ। ବୋନସ୍ ଦେବେ ବୋଲି କହିଥିଲେ କି ନାହିଁ ଭାଇମାନେ? ବୋନସ୍ ଦେବେ ବୋଲି କହିଥିଲେ କି ନାହିଁ ଭାଇମାନେ?